ପିଲେ ଆସ ପାଠ ପଢ଼ିବା ଭଲ ମଣିଷ ହେବା। ହ୍ୟାଲୋ ପିଲାମାନେ, ଆଜି ଆମେ ହର୍ଷଉକାର ମାତ୍ରା ବିଷୟରେ ପଢ଼ିବା, ଲେଖିବା ଓ ବୁଝିବା। ତା ସହିତ ଶବ୍ଦ ଗଢ଼ିବା, ଶବ୍ଦ ପଢ଼ିବା, ଲେଖିବା। ପିଲାମାନେ, ହର୍ଷଉକାରକୁ ଲେଖିଲା ବେଳେ କ ଯୁଗ ହର୍ଷଉ କ ହର୍ଷଉକୁ ଲେଖାଯାଏ। ତେଣୁ ଧ୍ୟାନ ସହକାରେ ପଢ଼, ଲେଖ ଓ ବୁଝ। ଆସନ୍ତୁ ମାତ୍ରା ଷ୍ଟାର୍ଟ କରିବା। କ ହର୍ଷଉକୁ খ ହର୍ଷଉଖୁ ଗ ହର୍ଷଉଗୁ ଘ ହର୍ଷଉଘୁ ଚ ହର୍ଷଉଚୁ ଛ ହର୍ଷଉଛୁ ଜ ହର୍ଷଉଜୁ ଝ ହର୍ଷଉଝୁ ଟ ହର୍ଷଉଟୁ ଠ ହର୍ଷଉଠୁ ଡ ହର୍ଷଉଡୁ ଢ ହର୍ଷଉଢୁ ଅଣ ହର୍ଷଉଣୁ ତ ହର୍ଷଉତୁ ଥ ହର୍ଷଉଥୁ ଦ ହର୍ଷଉଦୁ ଧ ହର୍ଷଉଧୁ ନ ହର୍ଷଉନୁ ପ ହର୍ଷଉପୁ ଫ ହର୍ଷଉଫୁ ବ ହର୍ଷଉବୁ ଭ ହର୍ଷଉଭୁ ମ ହର୍ଷଉମୁ ଚ ହର୍ଷଉଜୁ ୟ ହର୍ଷଉୟୁ ର ହର୍ଷଉରୁ ଲ ହର୍ଷଉଲୁ ଲ ହର୍ଷଉଲୁ ତାଲବେ ସ ହର୍ଷଉସୁ ମୂର୍ଧନି ସ ହର୍ଷଉସୁ ଦନ୍ତ ସ ହର୍ଷଉସୁ ହର୍ଷଉହୁ କ୍ଷ ହର୍ଷଉକ୍ଷୁ। ବର୍ତ୍ତମାନ ଶିଖିଥିବା ମାତ୍ରାକୁ ବ୍ୟବହାର କରି ଶବ୍ଦ ଗଢ଼ିବା, ଶବ୍ଦ ଲେଖିବା ଓ ପଢ଼ିବା। ପିଲାମାନେ, ତମେ ଏ ଶବ୍ଦକୁ ଭଲ କରି ଖାତାରେ ଲେଖ, ବୁଝ ଓ ଧ୍ୟାନ ସହକାରେ ଲେଖ ଏବଂ ଖାତାରେ ଲେଖିକି ରଖ। ଆଉ ସବୁଦିନ ଅଭ୍ୟାସ କରିବ। ଅଭ୍ୟାସ କରିଲେ ଅସମ୍ଭବ ଜିନିଷ ସମ୍ଭବ ହୁଏ। ତେଣୁ ଅଭ୍ୟାସ ଗୋଟିଏ ଭଲ ଗୁଣ। ଆସ ବର୍ତ୍ତମାନ ଶବ୍ଦ ପଢ଼ିବା। ସର୍ଷଇସି ସର୍ଷଉସୁ ଶିଶୁ ସ ରର୍ଷରୁ ସରୁ ମର୍ଷମୁଖ ମୁଖ ସର୍ଷଉସୁ ଖ ସୁଖ ପର୍ଷଉପୁର ପୁର ସର୍ଷଉସୁର ସୁର ମର୍ଷମୁ ନର୍ଷିନୀ ମୁନି ଲ ଘର୍ଷଘୁ ଲଘୁ ଜ ଦଶଦୁ ଯଦୁ ସ୍ୱାଗରେ ସା ଧର୍ଷଉଧୁ ସାଧୁ ସର୍ଷଉସୁ ଧୁଆଗରେ ଧା ସୁଧା ପ ସର୍ଷଉସୁ ପଶୁ ତ ରର୍ଷରୁ ତରୁ ରର୍ଷରୁ ଚର୍ଷଇଚି ରୁଚି ସର୍ଷଉସୁ ଚର୍ଷଇଚି ସୁଚି ସର୍ଷଉସୁ ଭ ଶୁଭ ଭଦ୍ରଖଇ ଭି ରର୍ଷରୁ ଭୀରୁ ରର୍ଷରି ତର୍ଷଉତୁ ଋତୁ ବାଗରେ ବା ହର୍ଷହୁ ବାହୁ କ ହର୍ଷକୁ ଲ କୁଲ ସର୍ଷଉସୁ ନଆଗରେ ନା ସୁନା ବର୍ଷବୁ ଢଦ୍ରଖଇ ଢି ବୁଢୀ ବର୍ଷବି ଧର୍ଷଉଧୁ ବିଧୁ ଧ ନର୍ଷନୁ ଧନୁ ତ ନର୍ଷନୁ ତନୁ ତାଲବେ ସର୍ଷଉସୁ ମୁଦୁନି ଅଣ ଶୁଣ କ
করসকু তালবেশ কুশ তরসৌসু মূর্ধনিস তুষ বাকারে বা ইয় হর্ষু ইউ বায়ু প তালবেশ সরসৌসু পশু কুকুর পুলিন অসুর সুজন চাতুরী আকুল মুকুল কুসুম কুলীন সুশীল যুবক পুরুষ ফুল গଛ শুভ দিন ସମୁଦାୟ। ବର୍ତ୍ତମାନ ଶିଖିଥିବା ମାତ୍ରା ଓ ଶବ୍ଦକୁ ବ୍ୟବହାର କରି ଛୋଟ ଛୋଟ ବାକ୍ୟକୁ ପଢ଼ିବା। ଆସ ପିଲେ ପଢ଼ିବା। ପିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ, ଚହଟଇ ଚଉପାଶ, ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ। Subscribe my YouTube channel.